ନମସ୍କାର, ଅନ୍ତର୍ଯାତ୍ରା ଚ୍ୟାନେଲକୁ ଆପଣଙ୍କ ସ୍ୱାଗତ। କହିଲେ ଦେଖି, ଆପଣ ଭଲ ରୋଜଗାର କରୁଛନ୍ତି, ତଥାପି ମାସ ଶେଷରେ ଟଙ୍କା ରହୁନି? ତେବେ ରୋଜଗାର ବଢ଼ିବା ସହିତ କେବଳ ଖର୍ଚ୍ଚ ବଢ଼ାଇବା ନୁହେଁ, ନିଜର କିଛି ଭଲ ଆର୍ଥିକ ଅଭ୍ୟାସ ମଧ୍ୟ ବଢ଼ିବା ନିହାତି ଦରକାର। ଆସନ୍ତୁ ଜାଣିବା ମାତ୍ର ଛଅଟି ଅଭ୍ୟାସ, ଯାହା ଆପଣଙ୍କ ଆର୍ଥିକ ଜୀବନର ମୂଳଦୁଆକୁ ଦୃଢ଼ କରିପାରେ। ଅଭ୍ୟାସ 1: ରୋଜଗାର ଠାରୁ ସବୁବେଳେ କମ୍ ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଯେତିକି ରୋଜଗାର କରୁଛନ୍ତି, ତାଠାରୁ ଅଧିକ ଖର୍ଚ୍ଚ କରିବାର ଅଭ୍ୟାସ ଜାରି ରହିଲେ ବହୁତ ଅସୁବିଧା ହେଇପାରେ। ଆୟ ବଢ଼ିଲେ ଜୀବନଶୈଳୀ ନୁହେଁ, ପ୍ରଥମେ ସଞ୍ଚୟ ହିଁ ବଢ଼ାନ୍ତୁ। ଆଉ ଅଭ୍ୟାସ 2 ହେଲା, ଅଯଥା ଖର୍ଚ୍ଚ ଓ ଅପବ୍ୟୟକୁ ଏଡ଼ାନ୍ତୁ। ସବୁ ଇଚ୍ଛା ଆବଶ୍ୟକତା ହେଇନଥାଏ। କିଛି କିଣିବା ପୂର୍ବରୁ ନିଜକୁ ପଚାରନ୍ତୁ, ଏହା ମୋର ଆବଶ୍ୟକତା ନା କେବଳ ମୋର ଇଚ୍ଛା? ଏଇ ଛୋଟ ପ୍ରଶ୍ନଟି ବଡ଼ ଅପବ୍ୟୟକୁ ରୋକିପାରେ। ତୃତୀୟ ଅଭ୍ୟାସ ହେଲା, ନିୟମିତ ଭାବରେ ସଞ୍ଚୟ କରନ୍ତୁ। ମାସ ଶେଷରେ ଯାହା ବଞ୍ଚିବ ସେଥିରୁ ସଞ୍ଚୟ କରିବି, ଏମିତି ନୁହେଁ। ପ୍ରଥମେ ସଞ୍ଚୟ, ପରେ ଖର୍ଚ୍ଚ। ରାଶି ଛୋଟ ହେଲେ ମଧ୍ୟ ଚଳିବ, କିନ୍ତୁ ସଞ୍ଚୟଟି ନିୟମିତ ହେବା ଦରକାର। ଚତୁର୍ଥ ଅଭ୍ୟାସ ହେଲା, ସଞ୍ଚୟକୁ ନିବେଶରେ ପରିଣତ କରନ୍ତୁ। କେବଳ ସଞ୍ଚୟ କରି ଟଙ୍କାକୁ ରଖିଦେବା ଯଥେଷ୍ଟ ନୁହେଁ। ନିଜର ଲକ୍ଷ୍ୟ, ସମୟ ସୀମା ଏବଂ ଆପଣଙ୍କର କାପାସିଟି ଅନୁସାରେ ଉପଯୁକ୍ତ ମାଧ୍ୟମରେ ନିବେଶ ବା ଇନଭେଷ୍ଟମେଣ୍ଟ ବିଷୟରେ ଭାବନ୍ତୁ। ସଞ୍ଚୟ ଟଙ୍କାକୁ ସୁରକ୍ଷା ଦିଏ ସତ, କିନ୍ତୁ ଭଲ ନିବେଶ ତାହାକୁ ବଢ଼ିବାର ସୁଯୋଗ ଦେଇଥାଏ। ଆଉ ଗୋଟିଏ ଅଭ୍ୟାସ ହେଲା, ଋଣ ନେବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। ପ୍ରତ୍ୟେକ ଋଣ ଖରାପ ନୁହେଁ, କିନ୍ତୁ ଆମର ଆବଶ୍ୟକତା ନଥାଇ ଋଣ ନେଲେ ଆର୍ଥିକ ଚାପ ବଢ଼ିଯାଇଥାଏ। ତେଣୁ ଋଣ ନେବା ପୂର୍ବରୁ ଭାବନ୍ତୁ, ଏହା ସତରେ ଆମର ଆବଶ୍ୟକ ଅଛି ତ ଏବଂ ଏହାକୁ ସୁବିଧାରେ ମୁଁ ଫେରସ୍ତ କରିପାରିବି କି? ଷଷ୍ଠ ଅଭ୍ୟାସ ହେଲା, ଟଙ୍କାକୁ ଆପଣଙ୍କ ପାଇଁ କାମ କରିବାକୁ ଦିଅନ୍ତୁ। ଏହା ସବୁଠାରୁ ବହୁତ ବଡ଼ ସୁନ୍ଦର ଅଭ୍ୟାସ। କେବଳ ଟଙ୍କା ପାଇଁ ଆମେ ସାରା ଜୀବନ କାମ କରିବା ଠିକ୍ ନୁହେଁ। ଆମର ସଞ୍ଚୟ ଓ ନିବେଶ ମାଧ୍ୟମରେ ଟଙ୍କାକୁ ମଧ୍ୟ ଆମ ପାଇଁ କାମ କରିବାର ସୁଯୋଗ ଦେବା ଦରକାର। ସମୟ ସହିତ ଏହା ଆମର ସମ୍ବଳ ବଢ଼ାଇବାରେ ସାହାଯ୍ୟ କରିପାରେ। ମନେ ରଖନ୍ତୁ, କେବଳ ଅଧିକ ରୋଜଗାର କରିବା ହିଁ ଆର୍ଥିକ ସଫଳତା ନୁହେଁ। ଠିକ୍ ଭାବରେ ରୋଜଗାର କରିବା, ଖର୍ଚ୍ଚ କରିବା, ସଞ୍ଚୟ କରିବା ଏବଂ ନିବେଶ କରିବା, ଏହି ଅଭ୍ୟାସ ଗୁଡ଼ିକ ହିଁ ଆର୍ଥିକ ସ୍ୱାଧୀନତାର ମୂଳଦୁଆ। ଛୋଟ ଛୋଟ ଭଲ ଅଭ୍ୟାସ ଭବିଷ୍ୟତକୁ ବଡ଼ ଭାବରେ ବଦଳାଇପାରେ। ଯଦି ଆପଣଙ୍କର ଏଇ ଛଅଟି ଅଭ୍ୟାସ ବିଷୟରେ ଭଲ ଲାଗିଲା, ତେବେ ଆପଣ ନିଶ୍ଚୟ ମୋତେ ଆପଣଙ୍କ ମତାମତ ଜଣେଇ କମେଣ୍ଟ ମାଧ୍ୟମରେ ଜଣେଇବେ।